ରାୟମୋହନ ପରିଡ଼ା ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ଜଣେ ଏମିତି ଖଳନାୟକ ଯିଏକି ସାରା ଓଡ଼ିଶାରେ ଚହଳ ନୁହେଁ ପୂରା ଭାରତରେ ସେ ଚହଳ ପକାଇଥିଲେ ରାୟମୋହନ ପରିଡ଼ା। ରାୟମୋହନ ପରିଡ଼ାଙ୍କ ଜନ୍ମ 1963 ମସିହା ଜୁଲାଇ 10 ତାରିଖରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଓ ଯାତ୍ରା ଜଗତର ଜଣେ ଖଳନାୟକ ଅଭିନେତା ଥିଲେ। 1984 ମସିହାରେ ଗଙ୍ଗଶିଉଳି ଚଳଚ୍ଚିତ୍ର ଜରିଆରେ ସେ ଓଡ଼ିଆ କଥାଚିତ୍ର ଜଗତରେ କାମ କରିବା ଆରମ୍ଭ କରିଥିଲେ। ସେ ଯାତ୍ରା ଜଗତରେ ଅନେକ ନାଟକର ନିର୍ଦ୍ଦେଶନା ଦେବା ସହିତ କିଛି ଯାତ୍ରା ପାର୍ଟିରେ ମଧ୍ୟ ଅଭିନୟ କରିଥିଲେ। 24 ଜୁନ 2022ରେ ସେ ଆତ୍ମହତ୍ୟା କରିଥିଲେ। ରାୟମୋହନ ପରିଡ଼ା 1963 ମସିହାର ଜୁଲାଇ 10 ତାରିଖରେ କେନ୍ଦୁଝର ଜିଲ୍ଲାର ଉଦୟପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ତୈଳନାଥ ପରିଡ଼ା ଏବଂ ମାତା ତିଳୋତ୍ତମା ପରିଡ଼ା। 5 ଜଣ ସନ୍ତାନ ମଧ୍ୟରେ ଏକମାତ୍ର ପୁତ୍ର ଥିଲେ ସେ। କରଞ୍ଜିଆର ମହାବିଦ୍ୟାଳୟରୁ ପାଠପଢ଼ା ଶେଷ କରି ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଅଭିନୟ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ରାୟମୋହନ ଇସ୍କୁଲରେ ପାଠ ପଢ଼ିବା ବେଳେ କଳାପାହାଡ଼ରେ ନାଟକରେ ଅଭିନୟ କରି ମୁକୁନ୍ଦ ଦେବ ଚରିତ୍ରରେ ଅଭିନୟ କରିଥିଲେ। ପରେ ଏହା କରଞ୍ଜିଆ ମହାବିଦ୍ୟାଳୟରେ ପଢ଼ିଲା ବେଳେ ବିଭିନ୍ନ ମଞ୍ଚରେ ନାଟକ ଅଭିନୟ କରିଥିଲେ। ତାଙ୍କ କ୍ଲବରେ ତାଙ୍କ ଅଭିନୀତ ଏକ ନାଟକ ଦେଖି ତାଙ୍କ ବାପା ତାଙ୍କର ସଙ୍ଗୀତ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ସେ ପ୍ରଥମେ ନାଟକର ମଞ୍ଚରେ ଅଭିନୟ କରିବା ଆରମ୍ଭ କରିଥିଲେ ଏବଂ 1984 ମସିହାରେ ଗଙ୍ଗଶିଉଳି ଏକ ଚରିତ୍ରରେ ଅଭିନେତା ଭାବରେ କାର୍ଯ୍ୟ କରିଥିଲେ। 1986 ମସିହାରେ ମୁକ୍ତିଲାଭ କରିଥିବା ପକ୍କା କମ୍ବଳ ପତା ଛତାରେ ଏକ ଛୋଟ ଭୂମିକାରେ ଅଭିନୟ କରିଥିଲେ। 1989 ମସିହାରେ ସାଗର ଚଳଚ୍ଚିତ୍ରରେ ଖଳନାୟକ ଭାବରେ ଭୂମିକା ଅଭିନୟ କରିଥିଲେ। ଏହାପରେ ସେ ଅନେକ ଚଳଚ୍ଚିତ୍ରରେ ଖଳନାୟକ ଭାବରେ ଅଭିନୟ କରିବା ସହିତ କିଛି ଚଳଚ୍ଚିତ୍ରରେ ସକାରାତ୍ମକ ଭୂମିକାରେ ମଧ୍ୟ କାର୍ଯ୍ୟ କରିଥିଲେ। 1991 ମସିହାରେ ମୁକ୍ତିଲାଭ ଗୋଟିଏ ମଣିଷ କୋଟିଏ ଜଗା ବ୍ୟତୀତ ତାଙ୍କର ଅଭିନୀତ ବାକି ଚଳଚ୍ଚିତ୍ରଗୁଡ଼ିକ ସେତେଟା ସଫଳ ପାଇନଥିଲା। 1992-1993 ମସିହାରେ ଭୀଷ୍ମ, ପ୍ରତିଜ୍ଞା, ପଥର ଖସୁଛି, ବଡ଼ଦେଉଳ, ଉଦଣ୍ଡି, ସୀତା, ନାଗପଞ୍ଚମୀରେ ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପ୍ରଶଂସା କରିଥିଲେ। ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ଲୋକପ୍ରିୟତା ଅର୍ଜନ କରିଥିଲେ। 2022 ମସିହା ଜୁନ ମାସ 12 ତାରିଖରେ ଜୀବିତ ଥିବାବେଳେ ମୁକ୍ତିଲାଭ କରିଥିବା ତାଙ୍କ ଶେଷ ଚଳଚ୍ଚିତ୍ର ବିଶ୍ୱନାଥ ଶେଷ ଚଳଚ୍ଚିତ୍ର ଥିଲା। ଓଡ଼ିଆ ଚଳଚ୍ଚିତ୍ରରେ କାମ କରିବା ସହିତ ବଙ୍ଗାଳୀ ଚଳଚ୍ଚିତ୍ରରେ ମଧ୍ୟ କାମ କରିଥିଲେ। 2002 ମସିହାରେ ସେ ପ୍ରଥମ କରି ବଙ୍ଗାଳୀ କଥାଚିତ୍ରରେ ଅଭିନୟ କରିବା ଆରମ୍ଭ କରିଥିଲେ ଏବଂ 15ଟି ବଙ୍ଗାଳୀ ଚଳଚ୍ଚିତ୍ର ମଧ୍ୟରେ ସେ ଅଭିନୟ କରିଛନ୍ତି। ରାୟମୋହନ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଭିନୟ କରିବା ସହିତ ତା ସହିତ ଯାତ୍ରାରେ ମଧ୍ୟ ଅଭିନୟ ଅସୁରମୋଚନ ମହାନ୍ତିଙ୍କ ସହିତ ତାରିଣୀ ଗଣନାଟ୍ୟରେ ଚିନ୍ମୟ ଦାସ ସହିତ ରଚିତ ଭଙ୍ଗା ଆଇନାରେ ନିର୍ଦ୍ଦେଶନା ଦେଇଥିଲେ, ଯାହାକି ସେ ସମୟରେ ଅନେକ ଲୋକପ୍ରିୟତା ସାଉଁଟିଥିଲା। ଯାତ୍ରା ପରବର୍ତ୍ତୀ ସମୟରେ କଳିଙ୍ଗ ଗଣନାଟ୍ୟ, ତ୍ରିନାଥ, ରୁଦ୍ରାଣୀ, ଜଗନ୍ନାଥ ଗଣନାଟ୍ୟ, ଶୁଭଶ୍ରୀ ଗଣନାଟ୍ୟ, ନିର୍ମଳା ଏମିତି ଅନେକ ଗଣନାଟ୍ୟରେ ସେ କାମ କରିବା ସହିତ ବହୁତ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ରାୟମୋହନ ଦୂରଦର୍ଶନରେ ଅନେକ ଧାରାବାହିକରେ ମଧ୍ୟ ଅଭିନୟ କରିଥିଲେ। ମଞ୍ଜୁରୀ ଟିଭିରେ ପ୍ରସାରିତ ଧାରାବାହିକ ସିଂହଦ୍ୱାର ଥିଲା ତାଙ୍କ ଅଭିନୀତ ଶେଷ ଧାରାବାହିକ।